ଓଡ଼ିଶା ଓଡ଼ିଶୀର କଥା ଆସିଲେ ସ୍ୱର୍ଗତ ସଂଯୁକ୍ତା ପାଣିଗ୍ରାହୀଙ୍କ କଥା ସାମ୍ନାକାଶେ ସଂଯୁକ୍ତା ପାଣିଗ୍ରାହୀ ଯାହାଙ୍କ ନୃତ୍ୟରେ ଥିଲା ଯାଦୁ ଶିଶୁ ନୃତ୍ୟଶିଳ୍ପୀ ଭାବରେ ସେ ଆଠ ବର୍ଷ ବୟସରୁ ପୁରାତନ ଶାସ୍ତ୍ରୀୟ ନାଟକକୁ ଆଦରି ନେଇଥିଲେ ସେ ଜଗନ୍ନାଥଙ୍କର ଜଣେ ସ୍ୱଚ୍ଛ ଏବଂ निर्मल प्रेमर प्रतीक गुरु केलुचरण महापत्रको से नृत्य शिक्षा गरुले आज सही महा नृत्य शिल्पी संयुक्त पाणिग्राही जन्मदिन नृत्य आज भी समस्त हृदय एक छाप छाडि जहाँको जन्मदिन अवसर आज तन पकइन्ट काम गरि नृत्य शिल्पी तन पक नृत्य शिल्पी श्रीनवास घटुवारी परिचय ଆପଣ କହିପାରିବେ ପରିବର୍ତ୍ତନ ତ ଅନେକ ପାଟରେ ହେଇଛି ସମୟ ଅନୁସାରେ ପରିବର୍ତ୍ତନ ଏକ ସ୍ୱାଭାବିକ ପ୍ରକ୍ରିୟା ଆମେ ଟୋଟାଲ ସାତ ଆଠ ମିନିଟ୍ ଦଶ ମିନିଟ୍ର ସମଗ୍ର ଓଡ଼ିଶୀ ନୃତ୍ୟ ଥିଲାବେଳେ ଆଜି ଆମକୁ ଯଦି ଦଶ ଦିନ କୁହାଯିବ ଆମ ପାଖରେ ନାଚ ଏତେ ଷ୍ଟକ୍ ଅଛି ତେଣୁ ପରିବର୍ତ୍ତନ ଏକ ସମୟର ପ୍ରତିରୂପ ତାହା ହେବ ହିଁ ହେବ କିନ୍ତୁ ଯେତେବେଳେ ସାରା ଭାରତବର୍ଷ ଓଡ଼ିଶୀ ନୃତ୍ୟକୁ ଶାସ୍ତ୍ରୀୟ ନୃତ୍ୟ ବୋଲି ମାନୁନଥିଲା ସେତେବେଳେ ଯାହାଙ୍କର ନାଚ ଦେଖି ସେତେବେଳର ବରେଣ୍ୟ ଗୁରୁମାନେ ପଣ୍ଡିତମାନେ ସ୍ୱୀକାର କଲେ ସିଏ ତ ଗୁଡ଼ିଏ ସଂଯୁକ୍ତ ପାଣିଗ୍ରାହୀ ସଂଯୁତା ପାଣିଗ୍ରାହୀ ନରମ କମଳ ଏକ ନରମ ଆଉ କଠିନର ଏକ ଆବରଣ ଥିଲା ସେ ନୃତ୍ୟଟା ତାଙ୍କର ଥିଲା ଜୀବନ ଆଉ ସେ ଦେଖିବା ପାଇଁ ଯେମିତି ଲାଗୁଥିଲେ ଯେ ସଇନ ଦୁର୍ଗା ତାଙ୍କର ଆଟିଚ୍ୟୁଡ଼୍ ମଧ୍ୟ ସେଇଭଳିଆ ଥିଲା ସିଏ କଥା ଓଜସ୍ୱିଣୀ ଥିଲା କିନ୍ତୁ ହୃଦୟଟା ଭାରି ନରମ ଥିଲା ମୋର ମନେ ଅଛି ସେ ରାତି ତିନିଟା ବାଜିଗଲାଣି ଆମ ରେଲସେଲ୍ ସରୁନି ଆମେ କହିଲୁ ନାନୀ ଆମେ ଘରକୁ ଯିବୁ ନହେଲେ ପୋଲିସ ଧରିବ କେଉଁ କେଉଁ ପୋଲିସ ଯେଉଁ ପୋଲିସ ଧରିବେ ମୋତେ କହିଦେଉ ସଞ୍ଜନାନୀ ଘରୁ ଆଉଛି